ସହିତ ସୁଭାଷ ମାଟିରେ ଚମତ୍କାର ଅଭିନୟ ସାଙ୍ଗକୁ ଦର୍ଶକ ବିଭୋର ହେଇଛନ୍ତି। ଆମେ ଫାଷ୍ଟ ଭିଜୁଆଲରେ ଦେଖାଉଛେ ଲାଇଭ୍ ସହିତ ଗ୍ରାଉଣ୍ଡ ଜିରୋ। ସମସ୍ତଙ୍କର ବିଭୋର ଦର୍ଶକମାନେ ବସିଛନ୍ତି। ଦମଦାର ସିନ୍ ସହିତ ଦମଦାର ସିକ୍ୱେନ୍ସ ଦର୍ଶକ ବସିଛନ୍ତି ବାନ୍ଧି ରଖିଛନ୍ତି ପିତଳ ଗାଁରୁ। ଆମେ ଲାଇଭ୍ ସହିତ ଯୋଡ଼ି ହେଇଛୁ ଏ ଭିଜୁଆଲକୁ ସାରା ଓଡ଼ିଶା ମାନସରେ ଆମେ ଦେଖାଉଛୁ। ନାଟକ କେମିତି ଲାଗୁଛି? ନାଟକ କେମିତି ଲାଗୁଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ବାର୍ତ୍ତା। ନାଟକ ବହୁତ ବଢ଼ିଆ ଲାଗୁଛି। ଏବଂ କେଉଁଥିରେ ପାଠ ପଢ଼ୁଛ? ଛଅ କ୍ଲାସ୍ରେ ପଢ଼ିକି ନାଟକ ଦେଖୁଛନ୍ତି। ନାଟକ ବହୁତ ବଢ଼ିଆ ହେଇଛି। ସମସ୍ତେ ବସିଛନ୍ତି ଛୋଟ ବଡ଼ ସମସ୍ତ ମୁହଁରେ ନାଟକ ଏତେ ଭଲ ପାଇବା ଆମେ ଅରେଞ୍ଜ ସ୍କ୍ରିନ୍ରେ ଦେଖୁଛୁ। ସତେଜ ପିତଳ ଗାଁରୁ ଗ୍ରାଉଣ୍ଡ ଜିରୋରୁ ଏ ଫୋକସ୍ କରୁଛୁ। ନାଟକ ଦମଦାର ହେଇଛି। ନାଟକ କେମିତି ହେଇଛି ବାବା? ପିତଳ ଗାଁରୁ ଦର୍ଶକ ବସିକି ଦେଖୁଛନ୍ତି ନାଟକ ଏବଂ ନାଟକ ବହୁତ ବଢ଼ିଆ ହେଉଛି। ହେଲେ ତାହା ଜ୍ୱଳନ୍ତା ଉଦାହରଣ ଆମେ ଦେଖାଉଛୁ ଅନ୍ ସ୍କ୍ରିନ୍ରେ ସିଧାସଳ ଫାଷ୍ଟ ଭିଜୁଆଲ୍ ପିତଳ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛି ଯାଉଛି। ସକାଳ ହେଇଗଲାଣି ତଥାପି ସମସ୍ତଙ୍କ ମନରେ ସେଇ ଗୋଟିଏ ଭଲ ପାଇବା ସେଇ ନାଟକ ସେଇ ଗୋଟିଏ ଭଲ ପାଇବାର କିଛି ଝଲକ। ଆମର ଆଜି ଏମିତି ଅବସ୍ଥା କେବେ ବି ହେଇନଥାନ୍ତା। ମଝି ଠିକ ଅନୁଭବ କରୁଛି। ସ୍ୱାମୀମାନେ ମଝିରେ ସ୍ତ୍ରୀମାନଙ୍କଠୁ ଗାଳି ଖାଇବା ଉଚିତ।